ହାଇ ହ୍ୟାଲୋ ନମସ୍କାର, ମୁଁ ଜସ୍ମିତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗନ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଯେଉଁଥିରେ କି ଆପଣମାନେ ଜାଣିବାକୁ ପାଇବେ ଓଟି ପୋଲିସ ନର୍ସିଂ ଅଫିସର ଏକ୍ଜାମ୍ ପାଟର୍ନ କେମିତି ରହିବ, ସିଲାବସ୍ କେମିତି ରହିବ। ତ ଆଗରୁ ଆମେ ଏ ବିଷୟରେ ଡିସ୍କସନ୍ କରିଦେଇଛି ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ତ ଆଜି ଆପଣଙ୍କ ପାଇଁ ଯେଉଁ ନେକ୍ସଟ ମୁଁ ଅଧା ଛାଡ଼ିଥିଲି ତ ତାର ଡିସ୍କସନ୍ କରିବା ପାଇଁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ବହୁତ ଗୁଡ଼ିଏ ଏମ୍ସିକ୍ୟୁ ଆପଣଙ୍କ ପାଇଁ ନେଇ ଆସୁଛି, ତ ଯେମିତିକି ଆପଣମାନେ ବହୁତ ଗୁଡ଼ିଏ ଏମ୍ସିକ୍ୟୁ ଦେଖିଲା ପରେ ଆପଣଙ୍କୁ ଗୋଟେ ଇମେଜ୍ ହେଇଯିବ ଆପଣଙ୍କ ମନରେ କି ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ଏଇଭଳି ଆନ୍ସର ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଠିକ୍ ଅଛି, ସବଜେକ୍ଟ ସବୁ ଦେଖିନିଅନ୍ତୁ। ଏଇ ସବଜେକ୍ଟକୁ ଆପଣମାନେ ଫୋକସ୍ କରି ଯଦି ଥିଓରି ପଢ଼ୁଛନ୍ତି ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ବହୁତ ଗୁଡ଼ିଏ ଆପଣଙ୍କୁ ଓଟି ପୋଲିସ ନର୍ସିଂ ଅଫିସର ଦେଖିବାକୁ ମିଳିବ। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଓଟି ପୋଲିସ ନର୍ସିଂ ଅଫିସର ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କେମିତି କ'ଣ ଏକ୍ଜାମ୍ ପାଟର୍ନ ରହିବ, କେତେ କେତେ ମାର୍କ ରହିବ, ତାପରେ ଆପଣଙ୍କର କେତେ ନେଗେଟିଭ୍ ମାର୍କ ରହିଲା, କେତେ କ୍ୱାଲିଫାଇଂ ମାର୍କ କେତେ ରହିଲା, ଦେନ୍ ଆପଣଙ୍କର ସବଜେକ୍ଟ ୱାଇଜ୍ କ'ଣ କ'ଣ ଆପଣଙ୍କୁ ମେନ୍ଲି ଟାର୍ଗେଟ୍ ରଖିକରି ଫୋକସ୍ ରଖିକରି ପଢ଼ିବାର ଅଛି। ତ ମୁଁ କହିଦେଇଥିଲି ଆନାଟମି, ଫିଜିଓଲୋଜି, ମାଇକ୍ରୋବାୟୋଲୋଜି, ସାଇକୋଲୋଜି, ତାର ସବୁ ଟପିକ୍ କହିଦେଇଥିଲି ଆପଣଙ୍କୁ। ସୋସିଓଲୋଜି ବି କହିଦେଇଥିଲି, ଫଣ୍ଡାମେଣ୍ଟାଲ୍ ଅଫ୍ ନର୍ସିଂ ବି କହିଦେଇଥିଲି, ଫାର୍ଷ୍ଟ ଏଡ୍ ବି କହିଦେଇଥିଲି, ପର୍ସନାଲ୍ ହାଇଜିନ୍ ବି କହିଦେଇଥିଲି, ମେଡିକାଲ୍ ସର୍ଜିକାଲ୍ ନର୍ସିଂ ବି କହିଦେଇଥିଲି, ୱାନ୍ କମନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ବି କହିଦେଇଥିଲି। ତ ଏଇ ଯାଏଁ ଆମର ଅଧା ଥିଲା। ତ ଠିକ୍ ଅଛି, ଆମେ ନେକ୍ସଟକୁ ଡିସ୍କସନ୍ କରିବା। ଦେଖନ୍ତୁ, ଇୟର୍, ନୋଜ୍ ଆଣ୍ଡ ଥ୍ରୋଟ୍। ତ ଇୟର୍, ନୋଜ୍ ଆଣ୍ଡ ଥ୍ରୋଟ୍ ଆମର କ'ଣ ରହିଲା ନା ENT। ତ ENTରେ ବି ମେନ୍ଲି କ'ଣ କ'ଣ ଆସେ ନା ଆସେସମେଣ୍ଟ ଅଫ୍ ଦି ଫଙ୍କସନ୍ ଅଫ୍ ଇୟର୍, ନୋଜ୍ ଆଣ୍ଡ ଥ୍ରୋଟ୍। ତ ମାନେ ଆମର ରହିଲା ଯେଉଁ ଫଙ୍କସନ୍, ଆସେସମେଣ୍ଟ ଅଫ୍ ଇୟର୍, ନୋଜ୍, ଥ୍ରୋଟ୍, ସେସବୁ ବି ମାନେ ଆମକୁ ଫୋକସ୍ ରଖିକି ପଢ଼ିବାର ଅଛି। ମ୍ୟାନେଜମେଣ୍ଟ ଅଫ୍ ଡିଜର୍ଡର୍ସ ଆଣ୍ଡ ଡିଜିଜ୍ ଅଫ୍ ଇୟର୍, ନୋଜ୍ ଆଣ୍ଡ ଥ୍ରୋଟ୍, ଆମର ଯାହା ବି ସବୁ ରହିଲା ମ୍ୟାନେଜମେଣ୍ଟ ଆଉ ଡିଜର୍ଡର୍ ସବୁର, ଇୟର୍ ଆଉ ନୋଜ୍ ଆଣ୍ଡ ଥ୍ରୋଟ୍ର, ଆ ଉପରେ ବି ଆମର ମେନ୍ଲି ଫୋକସ୍ ରଖିବାର ଅଛି। ଡିଜର୍ଡର୍ସ ଆଣ୍ଡ ଡିଜିଜେସ୍ ଅଫ୍ ଦ ଇୟର୍, ନୋଜ୍ ଆଣ୍ଡ ଥ୍ରୋଟ୍, ତ ଏଇଟା ବି ଆମର ପଢ଼ିବାର ଅଛି। ଠିକ୍ ଅଛି, କ'ଣ କ'ଣ ଡିଜିଜ୍ ରହିଲା ଆମର ଇୟର୍, ନୋଜ୍ ଆଉ ଥ୍ରୋଟ୍ର। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଅଙ୍କୋଲୋଜି। ତ ଅଙ୍କୋଲୋଜିରେ ଆମକୁ କ'ଣ କ'ଣ ଫୋକସ୍ ରଖିକରି ପଢ଼ିବାର ଅଛି, ଦେଖନ୍ତୁ, ନର୍ସିଂ ମ୍ୟାନେଜମେଣ୍ଟ ଅଫ୍ ଏ ପେସେଣ୍ଟ ୱିଥ୍ ଆବ୍ନର୍ମାଲ୍ ସେଲ୍ ଗ୍ରୋଥ୍, ଜଣଙ୍କର ଆବ୍ନର୍ମାଲ୍ ସେଲ୍ ଗ୍ରୋଥ୍ ହେଉଛି, ତାକୁ ଆମେ କେମିତି ମ୍ୟାନେଜମେଣ୍ଟ କ'ଣ କେମିତି କରିବା ଗୋଟେ ପେସେଣ୍ଟକୁ, ଡିଟେକ୍ସନ୍ ଆଣ୍ଡ ପ୍ରିଭେନ୍ସନ୍, କେମିତି ଅଙ୍କୋଲୋଜି ମାନେ ଆମର କ୍ୟାନ୍ସର ସେଲ୍କୁ ଶୀଘ୍ର ମାନେ ଡିଟେକ୍ସନ୍ କରିବା, ଶୀଘ୍ର ପ୍ରିଭେନ୍ସନ୍ କରିବା, କ୍ଲାସିଫିକେସନ୍ ଅଫ୍ କ୍ୟାନ୍ସର, କ୍ୟାନ୍ସରର ଯେତେ ଯେତେ ସବୁ କ୍ଲାସିଫିକେସନ୍ ରହିଲା ସେସବୁକୁ ମେନ୍ଲି ଆମେ ଯଦି ଗୋଟେ ଭାଷ ସବଜେକ୍ଟକୁ ପଢ଼ୁଛେ ଦେନ୍ ଆମେ ଏଇଥିରୁ ପ୍ରାୟ ଓଟି ପୋଲିସି କ୍ୱେଶ୍ଚିନ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆମେ ପାଇବା। ଠିକ୍ ଅଛି, ଆର ମାନେ ମୁଁ ଏଥିପାଇଁ ହିଁ ଆପଣଙ୍କୁ ଏଇ ଭିଡ଼ିଓଟି ବନାଉଛି। ତ ନାଇଁ ଦେଖନ୍ତୁ, ମେଣ୍ଟାଲ୍ ହେଲ୍ଥ ଆଣ୍ଡ ସାଇକାଟ୍ରିକ୍ ନର୍ସିଂ, ତ ମେଣ୍ଟାଲ୍ ହେଲ୍ଥ ଆଣ୍ଡ ସାଇକାଟ୍ରିକ୍ ନର୍ସିଂରେ ଆପଣମାନେ କ'ଣ ପଢ଼ିବେ ନା ଇଣ୍ଟ୍ରୋଡକ୍ସନ୍ ଆସିଲା, ହିଷ୍ଟ୍ରି ଅଫ୍ ସାଇକାଟ୍ରିକ୍, ମେଣ୍ଟାଲ୍ ଡିଜର୍ଡର୍, କମ୍ୟୁନିଟି ହେଲ୍ଥ ନର୍ସିଂ, ମେଣ୍ଟାଲ୍ ହେଲ୍ଥ ଆସେସମେଣ୍ଟ, ତ ଏସବୁ ଆପଣମାନେ ସାଇକାଟ୍ରିକ୍ ଆଉ ମେଣ୍ଟାଲ୍ ହେଲ୍ଥ ନର୍ସିଂରେ ପଢ଼ିବେ, ତା ସାଙ୍ଗକୁ କମ୍ୟୁନିଟି ହେଲ୍ଥ, କମ୍ୟୁନିଟି ମେଣ୍ଟାଲ୍ ହେଲ୍ଥ, ସାଇକାଟ୍ରିକ୍, ନର୍ସିଂ ମ୍ୟାନେଜମେଣ୍ଟ, ତ ଏସବୁ ଯଦି ଆପଣମାନେ ଟିକେ ଫୋକସ୍ କରି ପଢ଼ୁଛନ୍ତି ଦେନ୍ ଆପଣମାନେ କିଛିଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇପାରନ୍ତି। ଦେନ୍ ଦେଖନ୍ତୁ, କମ୍ପ୍ୟୁଟର ଏଜୁକେସନ୍। କମ୍ପ୍ୟୁଟର ଏଜୁକେସନ୍ ଯେମିତି ଆପଣଙ୍କୁ କହିଲି, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର୍ସ ଆଣ୍ଡ ଡିସ୍କ ଅପରେଟର୍ ସିଷ୍ଟମ୍ସ, ଇଣ୍ଟ୍ରୋଡକ୍ସନ୍ ଟୁ ୱାର୍ଡ ପ୍ରୋସେସିଂ, ଇଣ୍ଟ୍ରୋଡକ୍ସନ୍ ଟୁ ଡାଟା ବେସ୍, ଗ୍ରାଫିକ୍ସ ଆଣ୍ଡ ୟୁଜ୍ ଅଫ୍ ଷ୍ଟାଟିଷ୍ଟିକାଲ୍ ପ୍ୟାକେଜେସ୍, କମ୍ପ୍ୟୁଟର ଏଡ୍ ଟିଚିଂ ଆଣ୍ଡ ଟେଷ୍ଟିଂ, ମେନ୍ଲି ଆମ ଏଇ ଟିଚିଂ ଟେଷ୍ଟିଂଟା ଟିକେ ପଡ଼େ, ଆଉ ସବୁ ବି ଟିକେ ଟିକେ ବେଳେବେଳେ ଆସେ, ତ ଆକୁ ବି ଆପଣମାନେ ଦେଖିନେବେ। ଦେନ୍ ଦେଖନ୍ତୁ, ମିଡ୍ୱାଇଫ୍ରି ଆଣ୍ଡ ଗାଇନେକୋଲୋଜି ନର୍ସିଂ। ମିଡ୍ୱାଇଫ୍ରି ଆଣ୍ଡ ଗାଇନେକୋଲୋଜି ନର୍ସିଂ ହେଉଛି ଗୋଟେ ଭାଷ୍ ଚାପ୍ଟର, ଆଉ ଏଇଥିରୁ ମୁଁ କହୁଛି ଏଇଥିରୁ ଓଟି ପୋଲିସ ନର୍ସିଂ ଅଫିସର ଏକ୍ଜାମ୍ରେ ନିହାତି 5-7 ମାର୍କ, 10 ମାର୍କ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଆସିଲା ଆପଣଙ୍କର, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆସିଲା, କମ୍ପ୍ଲିକେସନ୍ସ ଅଫ୍ ପ୍ରେଗନାନ୍ସି ଆଣ୍ଡ ଇଟ୍ସ ମ୍ୟାନେଜମେଣ୍ଟ, ଯେଉଁଟାକି ଗୋଟେ ବଡ଼ ଭାଷ୍ ଚାପ୍ଟର, ତ ଏଥିରୁ ବି ବହୁତ କ୍ୱେଶ୍ଚିନ୍ ଆରାଇଜ୍ କରେ, ତ କମ୍ପ୍ଲିକେସନ୍ ଅଫ୍ ପ୍ରେଗନାନ୍ସି ଆଣ୍ଡ ଇଟ୍ସ ମ୍ୟାନେଜମେଣ୍ଟ, ତ ଟୋଟାଲି ଆମର ପ୍ରେଗନାନ୍ସି ଆଉ ମ୍ୟାନେଜମେଣ୍ଟ ଏସବୁର ବି ଆସେ କ୍ୱେଶ୍ଚିନ୍, ନର୍ସିଂ ମ୍ୟାନେଜମେଣ୍ଟ ଅଫ୍ ପ୍ରେଗନେଣ୍ଟ ଓମେନ୍, ନର୍ସିଂ ମ୍ୟାନେଜମେଣ୍ଟ ଅଫ୍ ଓମେନ୍ ଇନ୍ ଲେବର, ତ ଲେବର ଆମର ରହିଲା, ପ୍ରେଗନେଣ୍ଟ ରହିଲା, ଆମର ପ୍ରେଗନେନ୍ସି ରହିଲା, ରିପ୍ରଡକ୍ଟିଭ୍ ସିଷ୍ଟମ୍ ରହିଲା, ତ ଏଇ ତିନିଟା ଚାରିଟା ଚାପ୍ଟରରୁ ଯଦି ଆପଣମାନେ ପୁରା ଭଲସେ ପଢ଼ୁଛନ୍ତି ଦେନ୍ ଆପଣମାନେ କିଛିଟା କ୍ୱେଶ୍ଚିନ୍ ପାଇଯିବେ ଓଟି ପୋଲିସ ନର୍ସିଂ ଅଫିସର ଏକ୍ଜାମ୍ରେ। ଦେନ୍ ଦେଖନ୍ତୁ, କମ୍ୟୁନିଟି ହେଲ୍ଥ ନର୍ସିଂ 2, ତ କମ୍ୟୁନିଟି ହେଲ୍ଥ ନର୍ସିଂ 1 ଆମେ ପଢ଼ିଥିଲେ, କମ୍ୟୁନିଟି ହେଲ୍ଥ ନର୍ସିଂ 2ରେ କ'ଣ ଦେଇଛି, ହେଲ୍ଥ ସିଷ୍ଟମ୍ ଇନ୍ ଇଣ୍ଡିଆ, ଭାଇଟାଲ୍ ହେଲ୍ଥ ଷ୍ଟାଟିଷ୍ଟିକ୍ସ, ହେଲ୍ଥ କେୟାର ସର୍ଭିସେସ୍ ଇନ୍ ଇଣ୍ଡିଆ, ହେଲ୍ଥ ପ୍ଲାନିଂ ଇନ୍ ଇଣ୍ଡିଆ, ସ୍ପେଶାଲିଷ୍ଟ କମ୍ୟୁନିଟି ହେଲ୍ଥ ସର୍ଭିସେସ୍, ତ ଆପଣମାନେ ଏଇସବୁ ଟପିକ୍କୁ ଆପଣଙ୍କୁ ଫଲୋ କରିବାର ଅଛି। ଦେଖନ୍ତୁ, ହେଲ୍ଥ ସିଷ୍ଟମ୍ ରହିଲା ଆପଣଙ୍କର ଇନ୍ ଇଣ୍ଡିଆ, ଭାଇଟାଲ୍ ହେଲ୍ଥ ଷ୍ଟାଟିଷ୍ଟିକ୍ସ, ତ ଷ୍ଟାଟିଷ୍ଟିକ୍ସଟା ଆମର କେମିତି ଭାଇଟାଲ୍ ହେଲ୍ଥର ମେଣ୍ଟେନ୍ ହେଉଛି, ତ ଏସବୁ ଅଛି ବହିରେ ଆପଣମାନେ ପଢ଼ିପାରିବେ। ହେଲ୍ଥ କେୟାର ସର୍ଭିସେସ୍ ଆମର ଇଣ୍ଡିଆରେ କେମିତି କ'ଣ ହେଇଛି, ହେଲ୍ଥ ପ୍ଲାନିଂ ଇନ୍ ଇଣ୍ଡିଆ କେବେ ହେଲା, ତ ଏସବୁ ଆପଣମାନେ ପଢ଼ିପାରିବେ। ଦେନ୍ ଦେଖନ୍ତୁ, ପେଡିଆଟିକ୍ ନର୍ସିଂ। ପେଡିଆଟିକ୍ ନର୍ସିଂରେ କ'ଣ ଦେଇଛି, ଦ କନ୍ସେପ୍ଟ ଇନ୍ ଚାଇଲ୍ଡ ହେଲ୍ଥ କେୟାର, ଦ ନ୍ୟୁବର୍ନ, ଦ ହେଲ୍ଦି ଚାଇଲ୍ଡ, ୱେଲ୍ଫେୟାର ଅଫ୍ ଚିଲ୍ଡ୍ରେନ୍,
चिल्ड्रेन विथ भारियस डिजर्डर्स एंड डिजेस। ये पीडियाट्रिक नर्सिंग भी आपने 500 मार्क पाई क्वेश्चन स्योरली। देखो कनसेप्ट ही नहीं चाइल्ड हेल्थ केयर, चाइल्ड हेल्थ केयर में कमी कौन रोचे द न्यू बर्न, गोटे न्यू बर्न में कमी कौन केयर रोचे, कमी कौन तार मैंने के ग्रोथ कमी कौन ग्रोथ करुच्छी से सब भी पलि आस। द हेल्दी चाइल्ड, वेलफेयर अफ चिल्ड्रेन, चिल्ड्रेन विथ भारियस डिजर्डर एंड डिजेस। तो गोटे मैंने पिला जो सब डिज रहा डिजर्डर रहा से सब भी कवर कर। देन देखो ओटीपलसी नर्सिंग अफिसर आरिथमेटिक्स सिलेबस। तो आरिथमेटिक कहे आम जो मैथमेटिक्स, तो मैथमेटिक्स में कौन मेनली आस देखो नंबर सिस्टम, नंबर सिस्टम मेनली आसे फ्रैक्शन एंड डेसिमल्स, स्क्वायर रूट, परसेंटेज, मिक्सचर एंड एलिगेशन, सिंपल इंटरेस्ट एंड कंपाउंड इंटरेस्ट, प्रोबेबिलिटी, प्रीमैच्युएशन एंड कॉम्बिनेशन, प्रॉफिट लॉस एंड डिस्काउंट, रेशियो एंड प्रोपोर्शन, एवरेज, पार्टनरशिप बिजनेस, टाइम एंड डिस्टेंस, टाइम एंड वर्क, पाइप्स एंड सिस्टम्स। ठीक अच्छे, तो मेनली आपण मैंने यदि यही आरिथमेटिक को आपण मैंने फॉलो करुँचे आपण मैंने मेथड जानते कमी कौन करेंगे मेनली आपन को यहाँ हेल्पफुल रहा है। ठीक अच्छे, तो देखो मेनली आपण आसे फ्रैक्शन एंड डेसिमल आसे, स्क्वायर रूट भी आसे, ये जितने सब टॉपिक दे आसे ता छड़ा अलग भी आसे कि यहाँ मेनली एति सब फोकस कर आसे। देखो स्क्वायर रूट भी मेनली आसे, परसेंटेज आसे, सिंपल इंटरेस्ट एंड कंपाउंड इंटरेस्ट भी आसे, तापर मेनली टाइम एंड डिस्टेंस, टाइम एंड वर्क, ये दुटा भी बहुत आसे तल पचपटू देखो सेकेंड आउ थर्ड। ठीक अच्छे, तो मेनली देखा आम गुड ट्रिपल नर्सिंग ऑफिसर इंग्लिश सिलेबस। तो इंग्लिश सिलेबस भी आपने जानते हैं इंग्लिश आम 5 मार्क आसे। तो इंग्लिश सिलेबस आपने कौन पाए देखो कंप्रिहेंशन पैसेज, पैसेज भी आसे तरह पैसेज पढ़ी पड़े मेनली एमती भी आसपे ना सेंटेंस अरेंजमेंट गोटे सेंटेंस अरेंजमेंट आपको पड़ो एक्टिव वॉइस पैसिव वॉइस एथ्रू भी पड़े फिलिंग द ब्लैंक्स यहाँ भी मेनली पड़े पैसेज कंप्लीशन सेंटेंस इंप्रूवमेंट इंप्रूवमेंट वन वर्ड सब्स्टिट्यूशंस सेंटेंस कंप्लीशन एरर करेक्शन जो एरर करेक्शन भी बहुत थर मैंने मेनली प्राय आसे स्पॉटिंग एरर्स यहाँ भी आसे जमीक तुम गोटे वर्ड दे माने ताकु आपण माने ठीक करी करी लिखिया पड़ो। देन कोटी भूल अच्छी बोली देन इडियम्स एंड फ्रेजेस जॉइनिंग सेंटेंस गोटे सेंटेंस अच्छे केमी आप जॉइन करेंगे एरर करेक्शन गोटे जगार जदि एरर अच्छी माने गोटे सेंटेंस हो कि गोटे आमर गोटे फ्रेज हो कि गोटे वर्ड हो ताकु आपण माने करेक्शन करी करी लिखिबार अच्छे। ठीक अच्छे, तो आज भिडियोटी एया थिला आउ आपण माने तो निश्चिंत जानिपारथिबे आपण मानको बहुत हेल्पफुल होइथिबो भाबुजी कारण मु प्रीवियस वीडियो रे डिस्कशन कर देली ओटीपुलेट नर्सिंग अलग जो सब सब्जेक्ट अच्छी एग्जाम पैटर्न आउ आपणकर जहाँ भी सब रहा एग्जाम पैटर्न केमी कौन हम आपणकर केते कौन क्वेश्चन मार्क रोब मुझे डिस्कसन करी। तो ये भिडियो आउ अदा जो पार्ट था ताको भी डिस्कसन कराई नी तो भाई आपको भिडियो भल लगे आज जब भिडियो भल लगी भिडियो को लाइक करूँ, कमेंट करूँ, सेयर करूँ। मुझे एमती आप इंपोर्टेंट भिडियो नहीं आसवि जो कि आपको ओटीपुलेट एग्जाम को फेस करने आपको बहुत इजी हे आपंप क्वेश्चन पैटर्न नहीं आसवि जमीक आपत भिडियो क्वेश्चन पैटर्न भी पाइपारे टी देखे ही आपण मैं 100% दूसरी कि गोटे क्वेश्चन रिपीटेड हुए आपति बहुत गुड़ी एमसीक्यू करूँ आगे थ्योरी भी टी रखु तो आपको ओटीपल नर्सिंग अफिसर एग्जाम को क्राक करने आपको कहीं भी अटक पारे। ठीक अच्छे, एग्जाम एवं प्रिपेयर हूँ आम एग्जाम आपने आउट होगा अपेक्षा करूँ ना आम पीडीएफ एग्जाम मैंने आप्लाई अलरेडी आस तो आपण मैंने जमा भी मैंने व्यस्त न होकर एबू पढ़ा जारी रखु जहाँ हेल्ले भी आसब तो आपण मैंने जमा भी व्यस्त हूँ ना। तो ठीक अच्छे, तो आज भिडियो ये रखा रही जय जगन्नाथ।